नमस्कार ओडिशार कोण अनुकोण टिकनिक खबर को नहीं राति जिला खबर सहित मु पूजा ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ସାହାସପୁର ଘର ଭିତରେ ପୁଅର ତଣ୍ଟି କାଟି ହତ୍ୟା ପରିଣତ ବୟସରେ ନ୍ୟାୟ ପାଇଁ ଭୁବନେଶ୍ୱରରେ ମା ଚଞ୍ଚଳ ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ସାହାସପୁର ଗାଁରେ ସନ୍ତୋଷ ସାହାଙ୍କ ମୃତ୍ୟୁ ଘଟଣାକୁ ପୁରିଲା ମାସେ ନା ହେଲା ଏତଲା ନା ହେଲା ତଦନ୍ତ ଧୂଷୁରୀ ଥାନାଠାରୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଘଟଣା ଏବେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଛନ୍ତି ପରିଣତ ବୟସର ମା ଚଞ୍ଚଳ ସାହାନ୍ତ ନିଜ ଘର ଭିତରେ ତଣ୍ଟି କାଟି ହତ୍ୟା ବୋହୂ ଆଉ ତା ପରିବାର ସହିତ ଥିଲା ଶତ୍ରୁତା ହେଲେ ବୋହୂ ରହୁଛି ବାପ ଘରେ ଯାହା ଘଟଣାକୁ ଭିନ୍ନ ମୋଡ଼ ନେଇଛି ହେଲେ ଧୂଷୁରୀ ପୋଲିସ ମାମଲାକୁ ଏତଲା କି ତଦନ୍ତ ନକରି ଏକ ଅପମୃତ୍ୟୁ ମାମଲା ରୂପ ଚୁପ୍ ବସିଛି ଯାହାକୁ ନେଇ ଚେତାବନୀ ଦେଇଛନ୍ତି ମା ଚଞ୍ଚଳା ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ନଦେଲେ କରିବେ ଆତ୍ମଦାହ ତାର ଅଭିଯୋଗର ପଞ୍ଜୀକରଣ ହେବା ଦରକାର ରେଜିଷ୍ଟ୍ରେସନ ହେବା ଦରକାର ଓ ସେହି ଅନୁପାତରେ ସେହି ଅନୁସାରେ ଏମାନେ ଯେଉଁ ଯାହାପରେ ସନ୍ଦେହ କରୁଛନ୍ତି ସେମାନଙ୍କୁ ନେଇ ତଦନ୍ତ ଉପରେ ଆଗକୁ ବଢ଼ିବା ଦରକାର କିନ୍ତୁ IAC କିଛି କରୁନାହାନ୍ତି ପୋଲିସ SP ଭଦ୍ରକର SP ମଧ୍ୟ ଦିଆଗଲାଣି ଏତେ ଦିନ ମାସେ ହୋଇଗଲା ଘଟଣାକୁ ସେ ମଧ୍ୟ କିଛି କରୁନାହାନ୍ତି DGM ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ ସେଲ୍ ମଧ୍ୟ ଦିଆଯାଇଛି ଏପର୍ଯ୍ୟନ୍ତ ମାସେ ବିତିଗଲା ପରେ ଯଦି ଜଣେ ବୁଢ଼ୀ ମା'କୁ ନ୍ୟାୟ ମିଳୁନି ସେ ଆଉ କୁଆଡ଼େ ଯିବ ବାଧ୍ୟ ହୋଇକି ଆଜି ସେ ଆସିଛନ୍ତି ସେ ବି ତାଙ୍କର କହୁଛନ୍ତି ଯଦି ନ ମିଳିବ ମୁଁ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ଆତ୍ମହତ୍ୟା କରିଦେବାକୁ ସେ କହୁଛନ୍ତି ସେମାନେ ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି ଯେ ସ୍ଥାନୀୟ ପୋଲିସ ଯଦି ଏଇଟା କିଛି କରୁନାହିଁ ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଉ କ୍ରାଇମବ୍ରାଞ୍ଚ ହିଁ ଏହାର ଯେଉଁ ଦୋଷୀମାନଙ୍କୁ ଧରିପାରିବ ଏଇ ଯେଉଁ ପୋଲିସ ବ୍ୟବସ୍ଥା ପ୍ରଶାସନ ବ୍ୟବସ୍ଥା ଆମର ଅଛି ଗୋଟେ ଜନହିତକର ରାଷ୍ଟ୍ରରେ ତାହେଲେ କ'ଣ ପାଇଁ ଏସବୁ ବ୍ୟବସ୍ଥା ରହିଛି ଯଦି ସେତିକି ତଦନ୍ତ ଯଦି ନହେବ ଆମେ କେମିତି ଜାଣିବା ଯେ କିଏ ଆକୁ ହତ୍ୟା କଲା ଆମେ ଖାଲି ଆତ୍ମହତ୍ୟା କରିକି ଫାଇଲ୍ଟାକୁ ବନ୍ଦ କରିଦେଲା ହେବ ଥାନାକୁ ଯାଇକି FIR ମୁଁ ବୁଢ଼ୀ ଲୋକ FIR ଦେନି ସେ ଥାନାବାଲା ମୋ FIR ଶୁଣିଲାନି କି କୌଣସି FIR କପି ମୋତେ ଫେରାଇଲାନି ସିଏ ଠାକୁର ଘରେ ପୂଜା କରୁଥିଲା ପୂଜା କରୁଥିଲା ସମୟରେ ଆମେ ଶାଶୁ ବୋହୂ ଘରେ ପରିବା କାଟୁଥିଲୁ ପରିବା କାଟୁଥିଲା ସମୟରେ ସିଏ ଶବ୍ଦ ଆସିଲା ଗୋଟେ ଢୋ ଉପରେ ଶବ୍ଦ ଆସିଲା ଆମେ ଉଠିକି ଯାଇକି ଦେଖିଲା ବେଳକୁ ତା ବେକ କଟା ହେଇଛି ଆଉ ସିଏ ତଳେ ପଡ଼ିଯାଇଛି ମୋର ତ ଲକ୍ଷ୍ୟ ପଡ଼ିଗଲା ସେ ତଳେ ପଡ଼ିଯାଇଛି ମୁଁ ଭାବିଲି ସେ ଯେଉଁ ଉପାସ କରିଥିଲା ତା ମୁଣ୍ଡ ଘୁରିଛି ପଡ଼ିଯାଇଛି ମୁଁ ଯାଇକି ତା ପାଟିରେ ପାଣି ଦେଲି ପାଣି ଦେଇଦେଲା ପରେ ମୁଁ ଦେଖିଲା ବେଳକୁ ତା ବେକ କଟା ହେଇଛି ତା ରକ୍ତ ସବୁ ଭାସିଯାଉଛି କିନ୍ତୁ ମୋର ଏତିକି କହିବି ଭଗବାନଙ୍କୁ ମୋର ଭରସା ଅଛନ୍ତି ଭଗବାନଙ୍କୁ ମୋତେ କୁହନ୍ତି ତୋ ପୁଅ ସୁଇସାଇଡ଼ କରିଛି ବୋଲି ମୁଁ କେବେ ବି ସତ କରିବି ଯେହେତୁ ମୋ ପୁଅ ବହୁତ ଷ୍ଟ୍ରଙ୍ଗ ତା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ କିଛି ମନମାଳିତ ହେଇଛି ଥାନା ଫାନା ପଞ୍ଚାୟତ ବହୁତ କିଛି ଯାଇଛି କିନ୍ତୁ ସେଥିରେ ସେ ସୁଇସାଇଡ଼ କରିନାହିଁ ଧୈର୍ଯ୍ୟ ସହ ତାକୁ ସାମ୍ନା କରୁଛି ବର୍ତ୍ତମାନ କିଛି କରେନି ଖାଲି ତେଲ କାହିଁକି ସୁଇସାଇଡ଼ କରିବ ପୋଲିସକୁ FIR ଦିଆହେଇଛି DGଙ୍କୁ ଦିଆହେଇଛି ଆଉ କାହାକୁ କାହାକୁ ଦିଆହେଇଛି SPଙ୍କୁ ଦିଆହେଇଛି କିଛି କାର୍ଯ୍ୟକାରୀ ହେଉନାହିଁ କେହି ଶୁଣୁନାହିଁ ଦେଖିବାର କଥା ସରକାରଙ୍କ କାନରେ ଏହା କିପରି ପଡୁଛି ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ TV ଖଇରା କଲେଜରେ ବିଜୁ ଛାତ୍ର ଜନତା ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନରେ ABVP ସମସ୍ତ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେବାରୁ କଲେଜ ନିର୍ବାଚନ ଅଧିକାରୀ ଶୁଭ୍ରାଂଶୁ ଶେଖର ମହାପାତ୍ରଙ୍କ ଦ୍ୱାରା BCJDର ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିଜୟ ଘୋଷଣା କରିଛନ୍ତି ଗତକାଲି ଖଇରା ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ABVP ଓ BCJDର ସମର୍ଥିତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ କିନ୍ତୁ ABVPର ସମସ୍ତ ପ୍ରାର୍ଥୀ ନିର୍ଦ୍ଧାରିତ ସମୟ ମଧ୍ୟରେ ତାଙ୍କର ସମସ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେବାରୁ ସଭାପତି ସୁଶାନ୍ତ ଜେନା ଓ ସମ୍ପାଦକ ମୋତିରଞ୍ଜନ ବାରିଙ୍କ ସହିତ BCJDର ସମସ୍ତ ପ୍ରାର୍ଥୀଙ୍କୁ ନିର୍ବାଚନ ଅଧିକାରୀ ଚିଠି ନମ୍ବର 9-18 ମୂଳେ ନିର୍ଦ୍ୱନ୍ଦ ଭାବେ ବିଜୟ ଘୋଷଣା କରିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ BCJDର ବିଜୟ ହୋଇଥିବା ବେଳେ ପ୍ରାର୍ଥୀମାନଙ୍କୁ ଭେଟି ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ ବାଲେଶ୍ୱର ଖଇରାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ TV ତିହିଡ଼ିରେ BJP ପକ୍ଷରୁ ଜନଜାଗରଣ ଓ ସଚେତନତା ବୈଠକ ଅନୁଷ୍ଠିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ବଜାରରେ BJP ପକ୍ଷରୁ ଏକ ଜନଜାଗରଣ ଓ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଜରିଆରେ ଭାରତବର୍ଷର ସମସ୍ତ ନାଗରିକ ଉପକୃତ ହେବେ କେବଳ ରାଜ୍ୟରେ ନୁହେଁ ଚାରିଆଡ଼େ ଏହି ଯୋଜନା କାର୍ଯ୍ୟକାରୀ କରିବ ଏବଂ ଏହି ଯୋଜନାରେ ପ୍ରତି ପରିବାର 6 ଜଣ ସଦସ୍ୟ ବର୍ଷକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାଭୁକ୍ତ ହୋଇପାରିବେ ସମସ୍ତ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଓଡ଼ିଶାରେ BJD ସରକାର ନିଜର ରାଜନୈତିକ ଅଭିମୁଖ୍ୟ ରଖି ନିଜସ୍ୱ ଯୋଜନା ବିଜୁ ସ୍ୱାସ୍ଥ୍ୟ ବୀମା ନାଁରେ ଲୋକଙ୍କୁ
ବୀମାମୁକ୍ତ କରିଛନ୍ତି। ସାଧାରଣ ଗରିବ ଖଟିକିଆ ଓ ମେହନତୀ ମଣିଷଙ୍କ ବ୍ୟାପକ ଆର୍ଥିକ କ୍ଷୟକ୍ଷତି ହେବ। ସମୟ ଆସିଛି ଏବେଠାରୁ ବିଜେପି କର୍ମୀଙ୍କ ସହ ଜନସାଧାରଣ ଏକ ହେବା ଏବଂ ଦସ୍ତଖତ ଅଭିଯାନରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ସହଯୋଗ କରିବା ଉଚିତ ବୋଲି ଆଲୋଚନା ହୋଇଥିଲା। ନିର୍ବାଚନ ମଣ୍ଡଳୀ ପ୍ରଭାରୀ ବୁଦ୍ଧଦେବ ଜେନାଙ୍କ ପୌରହିତରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ରାଜ୍ୟ ଉପସଭାପତି ବିଷ୍ଣୁ ସେଟ୍ଟିଙ୍କ ସମେତ ବ୍ଲକ ସ୍ତରୀୟ ନେତା ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିବା ସହ ରାଜ୍ୟରେ ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଥିବା ବେଳେ କେନ୍ଦ୍ର ସରକାରଙ୍କ ଏଭଳି ଜନହିତକର ଯୋଜନାକୁ କାର୍ଯ୍ୟକାରୀ ନକରିବା କେତେଦୂର ସମୀଚୀନ ବୋଲି ବକ୍ତବ୍ୟରେ କହିଥିଲେ। ଅପରପକ୍ଷରେ ଏହାକୁ ପ୍ରତିବାଦ କରି ଓଡ଼ିଶାରେ ପ୍ରତିଷ୍ଠିତ ବିଜୁ ଜନତା ଦଳ ସରକାର ପ୍ରୟାସ କରୁଛନ୍ତି ଓଡ଼ିଶାରେ ଅନ୍ୟ ଏକ ସ୍ୱାସ୍ଥ୍ୟ ଯୋଜନା ବିଜୁ ସ୍ୱାସ୍ଥ୍ୟ ଯୋଜନା ନାଁରେ କାର୍ଯ୍ୟକାରୀ କରିବା ପାଇଁ, ତେଣୁ ଓଡ଼ିଶା ଲୋକେ ନିଜ ଭାଗ୍ୟ ଏବଂ ଭଗବାନଙ୍କ ନ ଆଦରି ଭାରତୀୟ ଜନତା ପାର୍ଟିକୁ ଆଦରନ୍ତୁ। ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଅବକାରୀ ବିଭାଗ ଦ୍ୱାରା ବ୍ରାଉନ ସୁଗାର ଜବତ ଓ ଜଣେ ଗିରଫ। ଭଦ୍ରକ ଅବକାରୀ ବିଭାଗ ଦ୍ୱାରା ବ୍ରାଉନ ସୁଗାର ଜବତ, ଜଣେ ମହିଳା ଗିରଫ। ମହିଳାଙ୍କ ଘର ଗ୍ରାମାଞ୍ଚଳ ଥାନା ବିଦ୍ୟାଙ୍କ ଅଞ୍ଚଳର ବନଜା ସଡ଼ଙ୍ଗୀ ବୋଲି ଜଣାପଡ଼ିଛି। ମହିଳା ଜଣଙ୍କ ଧଉଳି ଟ୍ରେନ୍ରେ ଜଳେଶ୍ୱରରୁ ଭଦ୍ରକକୁ ଆସୁଥିଲେ। ଅବକାରୀ ବିଭାଗ ଖବର ପାଇ ତାକୁ ଭଦ୍ରକ ଷ୍ଟେସନରୁ କାବୁ କରିଥିଲେ। ବହୁତ ଦିନ ହେଲା ବିଦ୍ୟାଙ୍କ ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଚାଲି ଆସୁଥିଲା, ଯାହାକି ଆଖପାଖ ଅଞ୍ଚଳର ଛୋଟଠୁ ବଡ଼ ସମସ୍ତ ନିଶାସକ୍ତ ଅବସ୍ଥାରେ ରହୁଥିଲେ। ଭଦ୍ରକ ଅବକାରୀ ବିଭାଗ ଏହା ଉପରେ ନଜର ରଖି ଆସୁଥିଲା, ଯାହାକି କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଭଦ୍ରକ ଷ୍ଟେସନ ନିକଟରୁ ଯୁବତୀକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ଓଜନ 12,800 ଗ୍ରାମ ହେବ ବୋଲି ଜଣାପଡ଼ିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଭାରତୀୟ ତଟରକ୍ଷୀ ବାହିନୀର ନୂତନ ଜାହାଜ ବିଜୟ। ପାରାଦୀପରେ ପହଞ୍ଚିଲା ଭାରତୀୟ ତଟରକ୍ଷୀ ବାହିନୀର ନୂତନ ଜାହାଜ ବିଜୟ। ଏହି ଜାହାଜ ଚେନ୍ନାଇର LND ସିପାଠାରେ ନିର୍ମାଣ କରାଯାଇଥିବା ବେଳେ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି। ଏହାକୁ September 14 ଭାରତୀୟ ତଟରକ୍ଷୀ ବାହିନୀ DG ରାଜେନ୍ଦ୍ର ସିଂହଙ୍କ ଉପସ୍ଥିତିରେ ପ୍ରତିରକ୍ଷା ସଚିବ ସଞ୍ଜୟ ମିତ୍ର କମିଶନିଂ କରିଥିଲେ। ଏହା ଓଡ଼ିଶା ଉପକୂଳର ସୁରକ୍ଷାରେ ନିୟୋଜିତ ହେବା ସହ ବାତ୍ୟା, ବନ୍ୟା ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନଜୀବନ ସୁରକ୍ଷାରେ ସାମିଲ ହେବ। ଏଥିସହ ଏହା ସାମୁଦ୍ରିକ ପରିବେଶ ସୁରକ୍ଷା ଏବଂ ଅଲିଭ୍ ରିଡ୍ଲେ କଇଁଚମାନଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବ। ଏଥିରେ କମାଣ୍ଡାଣ୍ଟ HJ ସିଂଙ୍କ ସହ 12 ଅଧିକାରୀଙ୍କ ସମେତ ମୋଟ 91 ଯବାନ ସାମିଲ ରହିବେ। ଏହାର ଲମ୍ବା 98 ହୋଇଥିବା ବେଳେ ଏହା ଘଣ୍ଟାକୁ 26 NM ସ୍ପିଡ୍‌ରେ ଗତି କରିବ। ଜାହାଜ ବିଜୟକୁ ଭାରତୀୟ ତଟରକ୍ଷୀ ବାହିନୀର DIG ରାକେଶ ମକୱାନ ପାରାଦୀପ ବନ୍ଦରଠାରେ ସ୍ୱାଗତ କରିଛନ୍ତି। ଜାହାଜ ବଜ୍ରା ଅବସର ନେବା ପରେ ଜାହାଜ ବିଜୟ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି, ଯାହା ଭାରତୀୟ ଉପକୂଳ ସୁରକ୍ଷା ଦିଗରେ ଆଉ ଏକ ସୁରକ୍ଷା କବଚ ଭାବେ କାର୍ଯ୍ୟ କରିବ। ପାରାଦୀପରୁ ସୁମନ ସ୍ୱାଇଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ODISHAMobileTV.com। ନମସ୍କାର।